ହ୍ୟାଲୋ ଭିଉଅର୍ସ, ମୋ ଝିଅକୁ ଜ୍ୱର ଆଜି ବି ଅଛି। ତ ସେଥିପାଇଁ ସେ ମୋତେ କହିଲା, "ମାମା, ମୋତେ ଟିକେ କିଛି ଭଲ ଲାଗୁନି, ମୋ ପାଇଁ ପନିର ବନେଇଦେବୁ?" ମୁଁ କହିଲି, "ହଉ, ଠିକ୍ ଅଛି, ଚାଲ, ତୋ ପାଇଁ ଆଜି ମୁଁ ପାଲକ ପନିର ବନେଇଦେବି।" ତ ପାଲକ କିଛି ଥିଲା, ତାକୁ ନେଇ ମୁଁ ଏମିତି 5ରୁ 10 ମିନିଟ୍ ଗରମ ପାଣିରେ ଟିକେ ବଏଲ୍ କରି ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି ଥଣ୍ଡା ପାଣିରେ। ତାପରେ ତାକୁ ମୁଁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିଦେଇଥିଲି ଭଲକି। ସାଇଡ଼୍ରେ ମୁଁ ପନିରକୁ ଗୋଲ୍ଡେନ୍ ହେବା ଯାଏଁ ଫ୍ରାଏ କରିଥିଲି ଏବଂ ପାଲକ ପନିର ପାଇଁ ମୁଁ କିଛି ଶୁଖା ମସଲା ନେଇଯାଇଥିଲି। ତା ସହିତ ମୋର ଖଡ଼ା ମସଲା ବି ଥିଲା ଏବଂ ଅଦା, ପିଆଜ, ରସୁଣର ପେଷ୍ଟ, ଟମାଟୋ ପ୍ୟୁରି, କାଜୁ ପେଷ୍ଟ, ଏମିତି ଏଇଭଳି ଭାବେ ନେଇଯାଇଥିଲି। ତାପରେ ମୁଁ କଢ଼ାଇରେ ତାକୁ ସୋରିଷ ତେଲ ଦେଇ ଖଡ଼ା ମସଲା ଯେଉଁଟା ଥିଲା ମୋର, ତେଜପତ୍ର, ଡାଲଚିନି, ଜିରା ଆଉ ଗୁଜୁରାତି, ଲବଙ୍ଗ, ତାକୁ ଟିକେ ପକାଇ ହାଲକା ଭାବେ ଫ୍ରାଏ କରିଦେଇଥିଲି। ତାପରେ ମୋର ସେଥିରେ ପଡ଼ିଥିଲା କଟାଯାଇ ରଖାଯାଇଥିବା କିଛି ପିଆଜ। ପିଆଜଟି ଟିକେ ଭାଜି ହେଇଗଲା ପରେ ମୁଁ ପ୍ରଥମେ ସେଥିରେ ଆଡ଼୍ କରିଥିଲି ମୋର ସବୁ ଯେଉଁ ଗୁଣ୍ଡ ମସଲା, ଯେଉଁଟାକି ମୋର ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ ଆଉ ଚିକେନ୍ ମସଲା ଟିକେ। ତାକୁ ଏମିତି ହାଲକା ଭାବେ ଫ୍ରାଏ କରି ସେଥିରେ ମୁଁ ଯେଉଁ ଅଦା, ପିଆଜ, ରସୁଣ ରଖିଥିଲି ପେଷ୍ଟଟି, ତାକୁ ପକାଇକି କଷିଲା ପରେ ସେଥିରେ ପଡ଼ିଥିଲା ମୋର ଟମାଟୋ ପେଷ୍ଟ। ଟମାଟୋ ପେଷ୍ଟଟି ଟିକେ କଷି ସେଥିରୁ ତେଲ ବାହାରିଲା ପରେ ମୁଁ ସେଥିରେ ଆଡ଼୍ କରିଦେଇଥିଲି ମୋର ଗ୍ରୀନ୍ ମଟର। ଗ୍ରୀନ୍ ମଟରକୁ କଷି ଦେଇ ଟିକେ ଢାଙ୍କୁଣୀ ଦେଇ ଦେଇଥିଲି। ତାପରେ ସେଇଟା ହେଇ ଆସିଲା ବେଳକୁ ଟିକେ ମୁଁ ସେ ଯେଉଁ ପାଳଙ୍ଗ ପ୍ୟୁରିଟା ରଖିଥିଲି, ସେଥିରେ ପକାଇ ଦେଇ, ଏଥିରେ ଟିକେ ଲୁଣ ପକାଇ ଦେଇ, ତାକୁ ଟିକେ ପାଣି ଦେଇ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ସେଇଟା ହାର୍ଡ଼ଲି 5 ମିନିଟ୍ସ ଫୁଟିଗଲା ପରେ ସେଥିରେ ମୁଁ ପକାଇ ଦେଇଥିଲି ମୋର ଯେଉଁ ଫ୍ରାଏ କରି ରଖାଯାଇଥିବା ପନିର ଏବଂ ଶେଷରେ ମୁଁ ଆଡ଼୍ କରିଥିଲି ସେଥିରେ ମୋର କସୁରୀ ମେଥି, ଗରମ ମସଲା ଗୁଣ୍ଡ ଏବଂ ଯେଉଁ କାଜୁ ପେଷ୍ଟ ରଖିଥିଲି, ମୁଁ ସେଇଟା ଲାଷ୍ଟକୁ ଆଡ଼୍ କରିଥିଲି ଏବଂ ତାକୁ ଗରମ ଗରମ ରୁଟିରେ ଖାଇବା ପାଇଁ ଦେଇଥିଲି, ଯେଉଁଟାକି ବହୁତ ଟେଷ୍ଟି ହେଇଥିଲା। ତ ଆପଣମାନେ ଆପଣଙ୍କ ଘରେ ପାଳଙ୍ଗ ପନିର କେମିତି ବନାନ୍ତି, ମୋତେ ନିଶ୍ଚୟ ରେସିପି ସେୟାର କରନ୍ତୁ ଏବଂ ମୋର ଏଇ ରେସିପିଟି ଯଦି ଆପଣ ଭଲ ଲାଗିଥିବେ, ନିଶ୍ଚୟ ଥରେ ଟ୍ରାଏ କରିକି ବନାନ୍ତୁ ଆପଣଙ୍କ ଘରେ। ମୋ ଝିଅକୁ ତ ମୋତେ ବହୁତ ବଢ଼ିଆ ଲାଗିଲା ମୋର ଏଇ ପାଳଙ୍ଗ ପନିରଟି। କହିଲା, "ମାମା, ମୋ ପାଇଁ ସବୁଦିନ ଏମିତି ବନେଇବୁ।" ତେବେ ଆପଣ ବି ଆପଣଙ୍କ ଘରେ ଥରେ ଏମିତି ବନେଇ ଗରମ ଗରମ ଭାତ କିମ୍ବା ରୁଟି ସାଙ୍ଗରେ ଖାଆନ୍ତୁ। ରହୁଛି, ବାଏ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। Bye bye.